ହଉଛୁ ଆଜ୍ଞା ନମସ୍କାର ଫିତେ ସର ଦିଦିଙ୍କର ଆଇବ୍ରୋ ନାହିଁ ବୋଲି ଏଇ ଅପାତ୍ର ମୁଁ କିଛି କହିବା ଆଗରୁ ସେ ମତେ ସେପଟେ ଠାରୁ ଯଦି କିଛି କହନା କିନ୍ତୁ ମୁଁ କହିବି ତାପରେ ଆଇବ୍ରୋ ନାହିଁ ବୋଲି ମୋତେ ଫାର୍ଷ୍ଟ ଟାଇମ୍ ଦେଖିଲି ମତେ ବହୁତ ଖୁସି ଲାଗିଲା ସେ ବହୁତ କ୍ୟୁଟ୍ ଲାଗୁଛନ୍ତି ଏଇ ଦେଖନ୍ତୁ ନାଇଁ ଏଇଟା ଟ୍ୟାଗ୍ ମାରିଦେଲି ତାଙ୍କର ଆଇବ୍ରୋ ଆକ୍ଚୁଆଲି ନାହିଁ ତମେ କିଛି କହିବ ମାନେ ଲୋକ ଭୋକ ਤਾਲੀ ਨਾ ਨਾ ਸੇ ਅੰਦਰ
आई ब्रो बक मार कुछ भाई।